ମୋ ପାଇଁ ଗୋଟେ ପିଆଜଟେ କାଟିଦବ। ତୁ ତ ସଂକ୍ରାନ୍ତି କିଛି ନାହିଁ, ପିଆଜ କାଟିଦବ। ଆଜି ସଂକ୍ରାନ୍ତି ତୁ କେତେ ରାଗିଲୁଣି କହିଲୁ, ବହୁତ ରାଗିଲୁଣି ତ ତୁ। ଆରେ ଖାଇ ଟିକେ କଣ ଖାଇଥାନ୍ତି ଚିକେନ ମଟନ କି କଣ। ହଁ ସବୁବେଳେ ଗୋଟେ ସଂକ୍ରାନ୍ତି। ତୁ କଣ କହିଲୁ ସକାଳେ କହିଲୁ? କାଲି କଣ ଥିଲା ମତେ ଟିକେ କହିଲ? ବାପା ହସି କାଲି କଣ ଥିଲା? କଣ ଥିଲା? କଣ ଥିଲା କାଲି? ଏକାଦଶୀ ଥିଲା। ତ କାଲି କହିପାରିଲିନି। ତାପରେ ଫ୍ରାଇଡେ ଖାଇ ନଥିଲି, ଥର୍ସଡେ ଖାଇ ନଥିଲି, ୱେଡନେସଡେ ବି ଖାଇ ନଥିଲି, କାହିଁକି ନା ପ୍ରଥମାଷ୍ଟମୀ ନା କଣ ପଡିଥିଲା। ଆଉ ଟ୍ୟୁସଡେ ବି ଖାଇ ନଥିଲି। ମଣ୍ଡେ ତ ଆମେ ଖାଉନୁ, ମୁଁ ଯାଇକି ସଣ୍ଡେ ଖାଇଥିଲି। କଣ ହେଇଗଲା ଯେ? ତ 5 ଦିନ ଖାଇନି ମୁଁ। 5 ଦିନ ଖାଇନୁ ବୋଲି କଣ ଅସୁବିଧା କଣ? ମୁଁ କହିବା କଥା ଅସୁବିଧା କଣ ହେଲା? ଯାହା ହେଲେ ବି ଆଇଁଷ ନ ଖାଇଲେ ଟିକେ ବାଧେ। ନା ନା ଆଇଁଷ ଖାଇବା କିଛି ଆବଶ୍ୟକତା ନାହିଁ। ବହୁତ ଆବଶ୍ୟକତା। ଶାକାହାରୀ ହେଇଯାଉ। ନା ବହୁତ